ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି morning. Good morning. ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏତିକି ଆମର ଭଗବାନ ପାଖରେ ପ୍ରାର୍ଥନା। ଆଜି ଆପଣଙ୍କୁ ଆମେମାନେ ମୋ ସାଙ୍ଗର ମୋର ଯାଉଛୁ ଆମ ଗାଁର ମଶାଣି, ଆମ ଯେଉଁ ଦେଖିବାକୁ ଯାଉଛୁ, ଯେଉଁଠି ଆମର ଗାଁର ଲୋକମାନେ ମରିଗଲା ପରେ ଆମେ ଯେଉଁଠି ଶବଦାହ କରୁ ସେଇ ମଶାଣି। ଦିନେ ନା ଦିନେ ଆମେ ବି ଦିନେ ଏଠିକି ଦିନେ ଆସିବା। ହଁ, ଯାହା କହିଲି ସାଙ୍ଗ, ଦିନେ ଦିନେ ଆମେ ବି ଏଠିକି ଦିନେ ଆସିବା, ଏଇ ଆସିବୁ, ଜାଗାକୁ। ଏ ଜାଗାକୁ ଆସିବୁ। ଏଠି ସାଙ୍ଗ ଦେଖନ୍ତୁ, ଆମର ଏଠି ଦେଖିବେ କେତେ ଆମ୍ବ ଗଛ ହେଇଛି ଏଠି। ଆଗରୁ ଏଇ ବହୁତ ଜାଗାକୁ ସାରା ଆସିହଉନଥିଲା। ଏଠି ଆଗରୁ ଏଇ ଜାଗାରେ ଆମେ କେତେ ଛୋଟବେଳେ ଆମେ ଛୋଟବେଳେ କେତେ କେତେ ରଜ ଦୋଳି ଖେଳିଛୁ ଏଠି। ଏ ଦେଖୁଥିବେ ଏଇ ଆମ୍ବ ଗଛ, ଏଇ ସେ ବରଗଛ ଯୋଉଟା ଏଇ ସେ ଭାଙ୍ଗି ଆମ୍ବ ପଡିଛି। ଭାଙ୍ଗି ପଡିଛି ବାତ୍ୟାରେ। ସେଇଟା ସେଇଠି ହିଁ ଆମକୁ ସେଇଠି ଆମ ଛୋଟବେଳର ସ୍ମୃତି ବହୁତ ଅଛି ସେଠି। ବହୁତ ଅଛି। ଦୋଳି ଖେଳିଛୁ ବାସ୍। ସେଠି, କେତେ ଦୁଷ୍ଟାମି କରୁଛୁ, ସେ ଗଛ ମୂଳେ ବହୁତ ସ୍ମୃତି ଅଛି। ଏଠି ବର୍ତ୍ତମାନ କେହି ଆସୁନାହାନ୍ତି। ଦେଖୁଛନ୍ତି, ବର୍ତ୍ତମାନ ଏଗୁଡ଼ା ସବୁ ଜଙ୍ଗଲ ହେଇ ପଡିଛି। ଏଠି ଲୋକ କେହି ଆସୁନାହାନ୍ତି, ଯାହା ଖାଲି ବୁଲା ଗାଈ ମାନେ ଆସୁଛନ୍ତି, ବୁଲି ବାଲିକି ଯାଉଛନ୍ତି। ଏଇପଟେ ଏଇ ଗଛରେ ଆମେ ଏଇଠି ଦେଖନ୍ତୁ, ଏଇ ଗଛରେ ଢାଇରେ ଆମେ କେତେ ଏଇ ଦୋଳି ଗଛର ଆମ୍ବ ବହୁତ ମିଠା ହୁଏ। ହଁ, ଏଇ ଆମ୍ବଟା କେତେ ମିଠା ହୁଏ। ଏଇ ଗଛରେ ଏଥର ଆମ୍ବ ଟୋଟାଲି ହିଁ ନାହିଁ। ଦେଖନ୍ତୁ, କୋଉ ଗଛରେ ଏଥର ଆମ୍ବ କିଛି ନାହିଁ। ଦେଖିପାରୁଥିବେ ଆପଣ, ଏ ଗଛରେ କିଛି ଆମ୍ବ ନାହିଁ, ବଉଳ ବି ନାହିଁ। ଆଉ ଦେଖନ୍ତୁ, ଏଠି ଆମେ ଛୋଟବେଳେ ଏଠି କ୍ରିକେଟ ଖେଳୁଥିଲୁ। ଏଇଠି ଆମର ଗୋଟେ ଛୋଟିଆ ଗ୍ରାଉଣ୍ଡ କରି ଅବିକା ସେଇଟା ଉଇ ହୁଙ୍କାରେ ପାଲଟି ଯାଇଛି। ଏଟା ଉଇ ହୁଙ୍କା। ଦେଖନ୍ତୁ, ଏଠି ସବୁ ହେଇଯାଇଛି, ଜଙ୍ଗଲ ଫଙ୍ଗଲ ସବୁ ହେଇଯାଇଛି ଏଠି। ଆଗରୁ ଏଇଠି ଆଖୁ ଗଛ ଥିଲା। ଏଠି ଆଖୁ ଆଖୁ ଲାଗିଥିଲା, ଏବେ ସବୁ ଦେଖନ୍ତୁ ସେଠି ଆମର ବହୁତ ଦୂରକୁ ପଳେଇ ଆଖୁ ଗରା। ଦୂରକୁ ପଳେଇ ଯାଇଛି ଗଛ। ପାଣି ମିଳୁନି। ପାଣି ମିଳୁନି ବୋଲି। ବର୍ତ୍ତମାନ ତାହେଲେ ଆମେ ନେଇକି ଯିବୁ। ଏଇଟା ହେଲା ସେଇ ବହୁତ ବର୍ଷ ବହୁତ ବର୍ଷର ପୁରୁଣା ଗଛ। ପୁରୁଣା ଗଛ, ଯୋଉଠି ଆମେ 100 ବର୍ଷ ପାଖାପାଖି। 100 ବର୍ଷ, ନିଶ୍ଚିତ ନିଶ୍ଚିତ ଏଟା କାହିଁକିନା ଆମେ ଛୋଟବେଳୁ ଦେଖି ଆଉଛୁ ମାନେ। ହଁ, ଏଟା ଯାହା କହିଲୁ, ଏଟା ଆମେ ତ ଛୋଟବେଳୁ ଦେଖି ଆଉଛୁ ଏ ଗଛକୁ ବହୁତ ଏତେ ବଡ ଥିଲା ଏବେ। ଆମେ ଆମ ବୟସ ବଢି ଯାଉଛି, ଗଛ ବି ଚାଲିଛି, ଗଛର ବି ଆୟୁ ବଢିଛି। ଏଇ ଗଛ ମୂଳେ କେତେ ଆମେ ଖେଳିଛୁ, କେତେ ବସିଛୁ, ଆପଣ ଦେଖୁଥିବେ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇକି ଚାଲୁଛୁ। କୋଉଠି ନେଇକି ଯିବା? ମଶାଣି କି ଆମର? ମଶାଣି ନେଇକି ଯିବା। ମଶାଣି ନେଇକି ଯିବା। ଷ୍ଟାର୍ଟିଂ ହିଁ ମଶାଣି। ହଁ, ଷ୍ଟାର୍ଟିଂ ହିଁ ମଶାଣି। ଆମେ ଆରମ୍ଭ ହେଇଛେ, ମା କୂଳରୁ ଆରମ୍ଭ ହେଇଛେ, ଦିନେ ନା ଦିନେ ଏଇ ମାଟିରେ ମିଶିଯିବା। ଏଇ ମଶାଣି ଆମର ଶେଷ ଘର କହିବାକୁ ଗଲେ, ନାଇଁ କି ସାଙ୍ଗ? କାରଣ ଆମର ଏଇ ଶରୀରଟା ଦିନେ ଦିନେ ଏଇ ମାଟିରେ ମିଶିବ। କୋଉ ମାଟିରେ? ନା ଏଇ ମଶାଣି ମାଟିରେ। ତ ଏଇ ଦେଖୁଥିବେ, ଆମର ଯେତେବେଳେ ଲୋକ ଆମର ମରିଯାଆନ୍ତି, ଆମ ଘର ପାଖର ଲୋକ, ଆମ ଗାଁର, ଯଦି ସମସ୍ତଙ୍କ ଗାଁରେ କିଛି ନା କିଛି ଦେଖିଥିବେ ଆପଣ, ମଶାଣି ତାଙ୍କର ଥାଏ। ଏଇଟା ଆମ ଗାଁ ମଶାଣି, ଯୋଉଠିକି ଆମର ଲୋକମାନେ ଯେତେବେଳେ ମରିଯାଆନ୍ତି, ଏଇପଟେ ଆମେ ତାଙ୍କୁ ନେଇକି ଯାଉ। ଯାଉ। ଦେଖୁଥିବେ ଏଇଠି ଖରା ବି ବହୁତ ଜୋର ହଉଛି। ଖରା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆମର କ୍ରିକେଟ ମ୍ୟାଚ୍ ଆମେ କରୁ ସବୁବେଳେ। ଏଇଠି ଆମର ଗୋଟେ ଥିଲା, ଏଇଠି ଗୋଟେ ଆମର ପଡ଼ିଆ ଗୋଟେ। ଦେଖନ୍ତୁ, ଏଇ ପଡ଼ିଆରେ ଆମେ ଏଇଠି କ୍ରିକେଟ ମ୍ୟାଚ୍ ବହୁତ କରିଛୁ, ଟୁର୍ଣ୍ଣାମେଣ୍ଟ ଆମେ ବହୁତ କରିଛୁ, ଆମେ ନିଜେ ବି ଖେଳିଛୁ, ମୋ ସାଙ୍ଗର ମୋର ଏଠି ଖେଳିଛୁ। ଥରେ ପଡି ଗୋଡ ତମର ହଁ, ଖେଳିଛି। ହଁ, ବହୁତ ଜିନିଷ ହେଇଛି ଭାଇ, ଯାହା କହିଲୁ। ଏଟା ଦେଖୁଥିବେ, ଏଇଟା ସେପଟେ ବହୁତ ଜାଗା ସବୁ ବିଲ ଗୁରା ଦେଖନ୍ତୁ। ଏଠି ଧାନ, ସବୁ ଧାନ ଚାଷ ହେଉଛି, ଆଖୁ ଚାଷ ହେଉଛି। ସେଠି ତ ଆପଣ ଦେଖିପାରୁଥିବେ, ଟ୍ରାକ୍ଟରରେ ସବୁ ଧାନ ବୁହା ଚାଲିଛି। ଆପଣ କ୍ୟାମେରା ମୁଁ ଜୁମ୍ କରୁଛି, ଦେଖୁଥିବେ ଟ୍ରାକ୍ଟର ଧାନ ବୁହା ଚାଲିଛି। ବର୍ତ୍ତମାନ ଆପଣଙ୍କୁ ଆମକୁ ନେଇଯାଉଛୁ ଆମ ଗାଁ ମଶାଣି। ଏଇଟା ହେଉଛି ଆମର ଗାଁ ମଶାଣି ବାଟ, ଗୋଟେ ଜୀବନର ଶେଷ କହିବାକୁ ଗଲେ ଯୋଉଠି ଶ୍ମଶାଣି। ଯେମିତି ଲାଇଫ ଷ୍ଟାଇଲ ହଉ ନା କାହିଁକି, ଦିନେ ନା ଦିନେ ଏଠିକି ଦିନେ ଆସିବାକୁ ଦିନେ ପଡିବ। ଆମକୁ ସମସ୍ତଙ୍କୁ ଦିନେ ନା ଦିନେ ନିଶ୍ଚିନ୍ତ ଆମକୁ ଏଠିକି ଆସିବାକୁ ପଡ଼ିବ, ଦୁଃଖରେ ହଉ ବା ସୁଖରେ ହଉ। ଯଦି ଆମକୁ ତେଣୁକରି ଜୀବନ ବହୁତ ଛୋଟିଆ, ତ ଏଇ ମଶାଣିକି ଯିବା ପୂର୍ବରୁ ଦିନେ ଦିନେ ଆମେ କିଛି ଭଲ କାମ କରିଯିବା, ଯେ ମଶାଣି ଗଲା ପରେ ବି ଲୋକମାନେ ଆମକୁ ଝୁରୁଥିବେ କି ନାଇଁ ରେ, ଏ ପିଲାଟା ଏତିକି କି ଏଇ ଲୋକଟା ହଉ କି ଏତେ ଭଲ କାମ କରିଛି, ଆଖିରୁ ଦିବୁଦ ଲୁହ ବୋହିବେ। ସେତିକିଟା ମଣିଷ ପାଇଁ ବଡ଼। ଆପଣମାନଙ୍କର କ'ଣ ମତାମତ ଆମକୁ ନିଶ୍ଚିତ କହିବେ, ମୁଁ ଠିକ୍ କହିଲି ନା ଭୁଲ କହିଲି? ପଇସା ତ ସବୁ କିଛି ନୁହଁ ଜୀବନରେ। ଜୀବନରେ ମାନବିକତା ବହୁତ କିଛି। ତ ଜୀବନରେ କେବେ ବି ଆପଣଙ୍କୁ କେବେ ଟାଇମ୍ ମିଳେ ତ ଲୋକମାନଙ୍କୁ କିଛି ହେଲ୍ପ କରିବେ, ସାହାଯ୍ୟ କରିବେ, ତା ଫଳରେ କି ତାମାନେ ସେମାନେ ବି କିଛି ଉପକୃତ ହେଇପାରିବେ ଆଉ ଆପଣ ଆତ୍ମାକୁ ଶାନ୍ତି ପାଇବ କାହାକୁ ହେଲ୍ପ କରିବେ। ଇଏ ଦେଖନ୍ତୁ, ଇଏ ଆମର ଗାଁ ମଶାଣି ଆସିଗଲା। ଦେଖନ୍ତୁ, ଏଠି ଗାଁ ମଶାଣି। ଏଠି କେତେ କେତେ ଆମର ବଡ ଲୋକ ହେଇଯାନ୍ତି। କେତେ କେତେ ଆମର ପୂର୍ବପୁରୁଷ ଲୋକ ଏଠି ପୋଡ଼ା ହେଇଛନ୍ତି। ଏବେ ଏବେ ଏଇ ଆମର ସରକାର, ନବୀନ ସରକାର କରିବା ପାଇଁ ଦେଖନ୍ତୁ, ଏଠି ଆମର ଗୋଟେ ଘର ନଥିଲା ଆଗରୁ, ଏବେ ଏଇଠି ଘର କରେ, ନୂଆ ଘର କରାହେଇଛି। ଦେଖିପାରୁଥିବେ, ଏଇଠି ସବୁ ଯାକ ଆମର ଶବଦାହ କରାଯାଏ। ଏଇଟା ଆମର ଶବଦାହ। ଆଉ ଦର୍ଶକ ବନ୍ଧୁ, ଏଇଟା ତ ମୁଁ ଆଜି ଆପଣଙ୍କୁ ଦେଖିଲି ଆମର ଶ୍ମଶାନ। ତ ମୁଁ ଏଥିପାଇଁ ଶ୍ମଶାନ ଦେଖିଲି। ନେକ୍ସଟ ଭିଡ଼ିଓ ଆମେ ଯୋଉଠିକି ଯିବୁ, ଆପଣଙ୍କୁ ଆମେ ଦେଖିବୁ ଟିକନିକ୍ କରିକି। ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ। ଆଉ ବହୁତ ନୂଆ ନୂଆ ଜିନିଷ ଆପଣ ଦେଖିପାରିବେ ଆମ ଦେଖି channel, ଆମ ଚ୍ୟାନେଲ ଯୋଉଟା ଆପଣ ଦେଖିଛନ୍ତି କେବେ ଆରମ୍ଭ। ହଁ, ନିଶ୍ଚିତ ନିଶ୍ଚିତ। ତ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓରେ କିଛି ତ୍ରୁଟି ରହିଥାଏ କି ଆମର କିଛି, ତା କ୍ଷମା କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଏତିକି କହୁଛୁ ଯେ ଜୀବନରେ କେବେ କାହାକୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ସେଇଟା ହିଁ ଆମ ବଡ଼। ଠିକ୍ ଅଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।